ନମସ୍କାର। ଯେଉଁମାନେ ଓଏସ୍ଏସ୍ସି ପରୀକ୍ଷା ପାଇଁ ଦିନରାତି ଏକ କରି ପ୍ରସ୍ତୁତ ହେଉଛନ୍ତି, ସେମାନେ ଗୋଟିଏ କଥା ନିଶ୍ଚୟ ଅନୁଭବ କରୁଥିବେ। ଏହି ପରୀକ୍ଷା କେବଳ କଷ୍ଟ ନୁହେଁ, ବରଂ ଏକ ପ୍ରକାର ଅସମ୍ଭବ ପରି ଲାଗେ। ଖାଲି ପରିଶ୍ରମ କଲେ ଯେ ଚାକିରି ମିଳିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଏଠି ନର୍ମାଲାଇଜେସନର ଖେଳ ଅଛି, ସିଷ୍ଟମର ଜାଲ ଅଛି, ଆଉ ଏସବୁ ଭିତରେ ଆମ ପିଲାମାନେ ଫସି ଯାଉଛନ୍ତି। ତେବେ ଆଜି ଆମେ ଏହି ପରୀକ୍ଷା ପଛରେ ଥିବା ସେହି ଲୁକାୟିତ ସତ୍ୟଗୁଡ଼ିକୁ ଖୋଜି ବାହାର କରିବା। ତେବେ ମୂଳ ପ୍ରଶ୍ନ ହେଉଛି ଏଇଆ ଯେ ଏହି ପରୀକ୍ଷା ପ୍ରକୃତିରେ ଏତେ କଷ୍ଟକର କାହିଁକି ଲାଗୁଛି? ଏଇଟା କ'ଣ କେବଳ ସିଲାବସର ଜଟିଳତା ପାଇଁ, ନା ଏହା ପଛରେ ଆହୁରି କିଛି କାରଣ ଲୁଚି ରହିଛି, ଯାହା ବିଷୟରେ ସାଧାରଣତଃ କେହି କଥା ହୁଅନ୍ତି ନାହିଁ? ଚାଲନ୍ତୁ, ଏହି ପ୍ରଶ୍ନର ଗଭୀରତାକୁ ଯାଇ ଏହାର ଉତ୍ତର ଖୋଜିବା। ଆସନ୍ତୁ, ଆମ ଆଲୋଚନାର ପ୍ରଥମ ଭାଗକୁ ଯିବା। କାହିଁକି ଓଏସ୍ଏସ୍ସିକୁ ଅନେକ ପରୀକ୍ଷାର୍ଥୀ କେବଳ ଏକ କଷ୍ଟକର ପରୀକ୍ଷା ନୁହେଁ, ବରଂ ଏକ ଅସମ୍ଭବ ମିଶନ ବୋଲି ଭାବୁଛନ୍ତି? ଦେଖନ୍ତୁ, ଯେକୌଣସି କୋଚିଂ ସେଣ୍ଟରକୁ ଗଲେ ସେମାନେ କେବଳ ସିଲାବସ୍ ଆଉ ପାଠପଢ଼ା ବିଷୟରେ ହିଁ କହିବେ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଏହି ପରୀକ୍ଷା କେବଳ ଜ୍ଞାନର ପରୀକ୍ଷା ନୁହେଁ। ଏହା ହେଉଛି ଏକ ଜଟିଳ ଏବଂ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଭିତରେ ନିଜକୁ ତିଷ୍ଠେଇ ରଖିବାର ପରୀକ୍ଷା। ଆଉ ଏହି ବ୍ୟବସ୍ଥାର ଯେଉଁ ଅକୁହା ସତ୍ୟ ଅଛି, ତାହା ହିଁ ସଫଳତା ଓ ବିଫଳତା ମଧ୍ୟରେ ଏକ ବଡ଼ ପାଚେରୀ ତିଆରି କରୁଛି। ବର୍ତ୍ତମାନ ଆସନ୍ତୁ, ସେହି ସମସ୍ୟାଗୁଡ଼ିକ ଉପରେ ନଜର ପକାଇବା, ଯାହା ଜଣେ ପରୀକ୍ଷାର୍ଥୀର କଠିନ ପରିଶ୍ରମ ଏବଂ ନିୟନ୍ତ୍ରଣ ବାହାରେ ଥାଏ। ପ୍ରଥମେ ଆସୁଛି ନର୍ମାଲାଇଜେସନ ଟ୍ରାପ୍। ଏମିତି ଏକ ଜାଲ, ଯେଉଁଥିରେ ଭଲ ପରୀକ୍ଷା ଦେବା ପରେ ବି ମାର୍କ କମିଯିବାର ଭୟ ସବୁବେଳେ ଲାଗି ରହିଥାଏ। ଦ୍ୱିତୀୟରେ ଅସରନ୍ତି ଅପେକ୍ଷା। ପରୀକ୍ଷା, ତାପରେ ଫଳାଫଳ, ଆଉ ତାପରେ କୋର୍ଟ କେସ୍। ଏହି ଚକ୍ରବ୍ୟୂହରେ ପିଲାମାନଙ୍କର ବର୍ଷ ବର୍ଷ ବିତିଯାଏ। ଆଉ ତୃତୀୟରେ ଜଟିଳ ସିଲାବସ୍। କହିବାକୁ ଗଲେ ପରୀକ୍ଷାର ଯୋଗ୍ୟତା ଦଶମ, କିନ୍ତୁ ପ୍ରଶ୍ନପତ୍ର ଦେଖିଲେ ଲାଗେ ଯେମିତି ଗ୍ରାଜୁଏଟ୍ ସ୍ତରକୁ ବି ଟପିଯିବ। ସେଥିପାଇଁ ତ କୁହାଯାଏ ଯେ ଏହା କେବଳ ଜ୍ଞାନର ପରୀକ୍ଷା ନୁହେଁ, ବରଂ ଓଡ଼ିଶାର ଯୁବପିଢ଼ିଙ୍କ ଧୈର୍ଯ୍ୟ ଆଉ ସହନଶୀଳତାର ଏକ କଠୋର ପରୀକ୍ଷା। ବର୍ଷ ବର୍ଷ ଧରି ଏହିସବୁ ସମସ୍ୟା ସହ ଲଢ଼ି ଲଢ଼ି ପିଲାମାନଙ୍କର ଆତ୍ମବିଶ୍ୱାସ ଉପରେ ଏକ ଗଭୀର ମାନସିକ ଚାପ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଆମ ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ, ପରଦା ପଛର ସତ୍ୟ। ଏଗୁଡ଼ିକ ହେଉଛି ସେହି କାରଣ, ଯାହା ବିଷୟରେ ବହୁତ କମ୍ କଥାବାର୍ତ୍ତା ହୁଏ, କିନ୍ତୁ ପିଲାଙ୍କ ବିଫଳତା ପଛରେ ଏହାର ଏକ ବଡ଼ ହାତ ଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବ ରେକର୍ଡ ଅନୁସାରେ ପାଖାପାଖି 40% ପରୀକ୍ଷାର୍ଥୀ ପାଠପଢ଼ାରେ ଦୁର୍ବଳ ଥିବାରୁ ନୁହେଁ, ବରଂ ଫର୍ମ ପୂରଣରେ ଛୋଟ ଛୋଟ ଭୁଲ କିମ୍ବା ଡକ୍ୟୁମେଣ୍ଟ ସମସ୍ୟା ପାଇଁ ହିଁ ଅଯୋଗ୍ୟ ହୋଇଯାଆନ୍ତି। ଭାବିଲେ ଦେଖନ୍ତୁ, କେତେ ପରିଶ୍ରମ କେବଳ ଗୋଟିଏ ଟେକ୍ନିକାଲ ଭୁଲ ପାଇଁ ବେକାର ହୋଇଯାଉଛି। ପ୍ରଥମ ଲୁକାୟିତ ସତ୍ୟ ହେଉଛି ଷ୍ଟ୍ରାଟେଜି। ଆମ ଭିତରୁ ଅଧିକାଂଶ ଭାବନ୍ତି ଯେ ଅଧିକ ସ୍ପିଡ୍ରେ ସବୁ ପ୍ରଶ୍ନ କରିଦେଲେ ସିଲେକ୍ସନ୍ ହୋଇଯିବ। କିନ୍ତୁ ଓଏସ୍ଏସ୍ସି ପରୀକ୍ଷା ଏକ ଅଲଗା ଖେଳ। ଏଠାରେ ସ୍ପିଡ୍ ଠାରୁ ଆକ୍ୟୁରେସି ବା ସଠିକତା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ସେଇ ନେଗେଟିଭ୍ ମାର୍କିଂ, ସେଇଟା ହିଁ ସବୁକିଛି ଓଲଟପାଲଟ କରିଦିଏ। ମେରିଟ୍ ଲିଷ୍ଟରେ ସେଇମାନେ ହିଁ ଆସନ୍ତି, ଯେଉଁମାନେ ସଠିକତାକୁ ଗୁରୁତ୍ୱ ଦିଅନ୍ତି। ଆଉ ଦ୍ୱିତୀୟ ଲୁକାୟିତ ସତ୍ୟ ହେଉଛି ଫୋକସ୍। ଏହି ସ୍ଲାଇଡ୍ଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଆମେ ସମସ୍ତେ ନିଜର ପୁରା ଦମ୍ ଲଗେଇ ଦେଉ ଜିକେ ଆଉ ଗଣିତ ପଛରେ, ଠିକ୍ ନା? କିନ୍ତୁ ରାଙ୍କ କିଏ ତିଆରି କରେ ଜାଣନ୍ତି? କମ୍ପ୍ୟୁଟର ଆଉ ଓଡ଼ିଆ ବ୍ୟାକରଣ। ଏହି ଦୁଇଟି ବିଷୟ ହେଉଛି ପ୍ରକୃତ ଗେମ୍ ଚେଞ୍ଜର। ଯିଏ ଏହାକୁ ଅଣଦେଖା କଲା, ସେ ଦୌଡ଼ୁ ବାହାରିଗଲା। ତ ଏତେ ସବୁ ସମସ୍ୟା ଶୁଣିବା ପରେ ମନରେ ଆସୁଥିବ, ତାହେଲେ କରିବା କ'ଣ? ପ୍ରସ୍ତୁତି ଛାଡ଼ିଦେବା? ନାଇଁ, ବିଲକୁଲ ନୁହେଁ। ବରଂ ଆମକୁ ଆମର କାମ କରିବାର ତରିକା ବଦଳାଇବାକୁ ପଡ଼ିବ। ଆସନ୍ତୁ, ଏବେ ସମସ୍ୟା ନୁହେଁ, ସମାଧାନ ଉପରେ କଥା ହେବା। ଏଇଟା ହେଉଛି ଏକ ସରଳ ତିନି ପର୍ଯ୍ୟାୟ ବିଶିଷ୍ଟ ରଣନୀତି। ପ୍ରଥମତଃ, କିଛି ନିର୍ଦ୍ଦିଷ୍ଟ ବିଷୟକୁ ଟାର୍ଗେଟ୍ କରନ୍ତୁ। କମ୍ପ୍ୟୁଟର ଏବଂ ଓଡ଼ିଆ ବ୍ୟାକରଣରେ ପୁରା ମାର୍କ ଆଣିବାକୁ ଲକ୍ଷ୍ୟ ରଖନ୍ତୁ। ଦ୍ୱିତୀୟରେ, ପିୱାଇକ୍ୟୁ ମାନେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଭଲଭାବେ ବିଶ୍ଳେଷଣ କରନ୍ତୁ। ଗତ 3 ବର୍ଷର ପେପର ଦେଖିଲେ ଆପଣଙ୍କୁ ପୁରା ପ୍ୟାଟର୍ନ ଜଣାପଡ଼ିଯିବ। ଆଉ ତୃତୀୟରେ, ସବୁବେଳେ ଅପଡେଟେଡ୍ ରୁହନ୍ତୁ। ନିୟମରେ କିଛି ବି ପରିବର୍ତ୍ତନ ହେଲେ ତାହା ବିଷୟରେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଏଇଟା ଏକ ବଡ଼ ଖବର। ଓଡ଼ିଶା ସରକାର ନୂଆ ନିଯୁକ୍ତି ନିୟମ ଆଣୁଛନ୍ତି। ଯଦି ଆପଣ ଏ ବିଷୟରେ ସଚେତନ ନୁହନ୍ତି, ତାହେଲେ ଆପଣଙ୍କର ପୁରା ପ୍ରସ୍ତୁତି ବୃଥା ହୋଇପାରେ। ତେଣୁ କେବଳ ପାଠ ପଢ଼ିଲେ ହେବ ନାହିଁ, ଚାରିଆଡ଼େ କ'ଣ ଘଟୁଛି ସେଥିପ୍ରତି ମଧ୍ୟ ସଜାଗ ରହିବାକୁ ହେବ। ତେବେ ଏତେ ସବୁ ଜାଣିସାରିବା ପରେ ଆମ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସିଛି। ଆଗକୁ ଆମର ପଦକ୍ଷେପ କ'ଣ ହେବା ଉଚିତ? ଶେଷରେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଓଏସ୍ଏସ୍ସି ପରୀକ୍ଷାରେ ସଫଳତା ପାଇଁ କ'ଣ ଦରକାର? ଦିନରାତି ଏକ କରି କଠିନ ପରିଶ୍ରମ କରିବା, ନା ଏକ ସଠିକ୍ ଏବଂ ବୁଦ୍ଧିମତ୍ତାପୂର୍ଣ୍ଣ ରଣନୀତି ଆପଣେଇବା? କାରଣ କଠିନ ପରିଶ୍ରମ ତ ସମସ୍ତେ କରନ୍ତି, କିନ୍ତୁ ସଫଳତା ସେଇମାନଙ୍କୁ ମିଳେ, ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି। ମନେ ରଖନ୍ତୁ, ରାସ୍ତା କଷ୍ଟକର ହୋଇପାରେ, କିନ୍ତୁ ସଠିକ୍ ରଣନୀତି ସହିତ କିଛି ବି ଅସମ୍ଭବ ନୁହେଁ।